କାହା ସହିତ ବାସ କରିବ ନାହିଁ। ମନୁସ୍ମୃତି ତୃତୀୟ ଅଧ୍ୟାୟ, ଶ୍ଲୋକ ନମ୍ବର ହେଉଛି 80। ସେଥିରେ ପ୍ରମାଣ ଅଛି କେଉଁ ଛଅ ଜଣଙ୍କ ସହିତ ବାସ କରିବେ ନାହିଁ, ବାସ କଲେ କି କ୍ଷତି ହୁଏ। ଏହି ଭିଡ଼ିଓ ମାଧ୍ୟମରୁ ଆଜି ଆପଣମାନେ ଜାଣନ୍ତୁ। ପ୍ରଥମ ନମ୍ବର ହେଲା କୃତଘ୍ନ, ଅର୍ଥାତ ବିଶ୍ୱାସଘାତକା। ଯେଉଁମାନେ ବିଶ୍ୱାସରେ ବିଷ ଦିଅନ୍ତି, ତାଙ୍କୁ ଆଜ୍ଞା କେବେ ହେଲେ ବିଶ୍ୱାସ କରିବେ ନାହିଁ। ମଧୁ ତିଷ୍ଠତି ଜିହ୍ୱାଗ୍ରେ ହୃଦୟ ହଳାହଳମ। ଯେଉଁ ଲୋକ ଉପର ଉପର ମିଠା ମିଠା କଥା କହି ଆପଣଙ୍କ ମନକୁ ଭୁଲାଇ ଦିଏ, ସେ ଲୋକ ପେଟ ଭିତରେ ହଳାହଳ ମାନେ ବିଷ ଗୁଡ଼ାକ ସବୁ ପରିପୂର୍ଣ୍ଣ ହେଇକି ରହିଛି। ଆଦିକବି ସାରଳା ଦାସଙ୍କ ମହାଭାରତରେ ପ୍ରମାଣ ଅଛି, କୁରୁପତି ମହାମାନୀ ଦୁର୍ଯ୍ୟୋଧନ ତାଙ୍କର ମାମୁଁ ଶକୁନିକୁ ସେ କେତେ ଭଲ ପାଉଥିଲା। ଶକୁନି କଲେ କଣ? ତା କୂଟ କପଟ କରି, ବିଶ୍ୱାସରେ ବିଷ ମିଶ୍ରଣ କରି ଦୁର୍ଯ୍ୟୋଧନର ବଂଶକୁ ସେ ବିନାଶ କଲେ। ତେଣୁ ଆଜ୍ଞା, ଯେଉଁମାନେ ବିଶ୍ୱାସଘାତକା, ତାଙ୍କ ସହ ବସବାସ କରନ୍ତୁ ନାହିଁ। ଦ୍ୱିତୀୟ ନମ୍ବର ଅଳସୁଆ, ଯେଉଁମାନେ ହେଉଛନ୍ତି କର୍ମକୁଢ଼ି, କର୍ମ କରନ୍ତି ନାହିଁ, ସବୁବେଳେ ପାଇଁ ବୁଲାବୁଲି କରନ୍ତି। ଅଳସୁଆ ଲୋକ ସବୁବେଳେ ଦୁଃଖ ପାଏ, ଲକ୍ଷ୍ମୀ ଛଡ଼ା ହୁଅନ୍ତି, ବାରଦ୍ୱାର ଶୁଣ୍ଢି ପିଟା ସେ ହେଇ ବୁଲନ୍ତି। ତେବେ ଅଳସୁଆଙ୍କ ସହିତ ଆପଣ ବସବାସ କରିବେ ନାହିଁ। କାହିଁକି ମନୁ ମହର୍ଷି କାହିଁକି ଏ କଥା କହିଲେ ନା, ତାର କାରଣ ହେଉଛି ଚୋରଙ୍କ ସହିତ ଯଦି ଆପଣମାନେ ମିଶିବେ, କିଛି ଦିନ ଚୋରି କରିବେ ଚୋରଙ୍କ ସଂସ୍ପର୍ଶରେ ଆସିଲେ। ଯଦି ସାଧୁଙ୍କ ସଂସ୍ପର୍ଶରେ ଆପଣ ଆସନ୍ତି, ତାହେଲେ ସାଧୁ ବାକ୍ୟ ପ୍ରତ୍ୟେକ ଦିନ ତାଙ୍କଠାରୁ ଶ୍ରବଣ କରିବେ। ଗୀତା, ଭାଗବତ, ବେଦ, ପୁରାଣ, ଉପନିଷଦ, ସଂହିତା, କେତେ କଥା ସାଧୁ ବାକ୍ୟ ଆପଣମାନେ ଶ୍ରବଣ କଲେ ଆପଣଙ୍କର ଶରୀର ପବିତ୍ର ହେବ। ଯଦି ଅଳସୁଆ ଲୋକଙ୍କ ସହିତ ଆପଣମାନେ ବସବାସ କରିବେ, ତେବେ ଆପଣ ମଧ୍ୟ ଅଳସୁଆ ହେଇଯିବେ। ଇଏ ହେଉଛି ଆପଣଙ୍କର ଦ୍ୱିତୀୟ ନମ୍ବର। ତୃତୀୟ ନମ୍ବର ମହାପାତକୀ, ଅର୍ଥାତ୍ ମହାପାତକ କର୍ମ ଯେଉଁମାନେ କରନ୍ତି, ତାଙ୍କୁ ମହାପାତକୀ ବୋଲି କୁହାଯାଏ। ପଞ୍ଚ ମହାପାତକ ଅଛନ୍ତି ଆଜ୍ଞା। କର୍ମକାଣ୍ଡ ମତ ଅନୁସାରେ ପଞ୍ଚ ମହାପାତକ କିଏ? ଗର୍ଭିଣୀ ସ୍ତ୍ରୀ ଯେଉଁମାନେ ବଦ୍ଧ କରନ୍ତି, ଶିଶୁବଦ୍ଧ ଯେଉଁମାନେ କରନ୍ତି, ନରବଦ୍ଧ ଯେଉଁମାନେ କରନ୍ତି, ଗୋବଦ୍ଧ ଯେଉଁମାନେ କରନ୍ତି ଆଉ ବ୍ରହ୍ମବଦ୍ଧ ଯେଉଁମାନେ କରନ୍ତି, ତାଙ୍କୁ ମହାପାତକ ବୋଲି କୁହାଯାଏ। ତାଙ୍କ ସଂସ୍ପର୍ଶରେ ଆପଣମାନେ ଆସିବେ ନାହିଁ। ତେବେ ଏଠି ପ୍ରଶ୍ନ ଉଠେ, ଯଦି ଶିଶୁବଦ୍ଧ କଲେ ମହାପାତକ ଦୋଷ ଲାଗେ, ତେବେ ଦଶରଥ ତ ଶ୍ରବଣ କୁମାର ଶିଶୁକୁ ବଦ୍ଧ କରିଥିଲେ, ତାଙ୍କୁ ଦୋଷ ଲାଗିଲା କି ନାହିଁ? ତାଙ୍କୁ ଆଜ୍ଞା ଦୋଷ ଲାଗିଲା ନାହିଁ। କାହିଁକି ନା ସେ ଅଜଣାତରେ ଶିଶୁବଦ୍ଧ କରିଥିଲେ। ଯେଉଁମାନେ ଜାଣିକି ଏ କର୍ମ କରନ୍ତି, ମହାପାତକ ଦୋଷ ଲାଗେ। ତେଣୁ ତାଙ୍କଠାରୁ ଆପଣମାନେ ଦୂରରେ ରୁହନ୍ତୁ, ତାଙ୍କ ସଂସ୍ପର୍ଶରେ ଆସନ୍ତୁ ନାହିଁ। 4 ନମ୍ବର ହେଲା ଦସ୍ୟୁ। ପ୍ରତ୍ୟକ୍ଷ ଭାବରେ ଯେଉଁ ଲୋକମାନେ ହସ୍ତରେ ଅସ୍ତ୍ରଶସ୍ତ୍ର ଧରି ଲୋକମାନଙ୍କୁ ଭୟଭୀତ କରାନ୍ତି, ତାଙ୍କଠାରୁ ସୁନା, ରୂପା, ଟଙ୍କା, ନାରୀ ଅପହରଣ କରନ୍ତି, ସେମାନଙ୍କୁ ଆଜ୍ଞା ଭରସା କରିବେ ନାହିଁ। ଦସ୍ୟୁ ସବୁବେଳେ ହେଉଛନ୍ତି ଭୟଙ୍କରୀ, ତାଙ୍କଠାରୁ ଦୂରରେ ଆପଣ ରହିବେ। ଆପଣ ଜାଣିଥିବେ, ରତ୍ନାକର ଥିଲେ ଦସ୍ୟୁ। ତାଙ୍କ ଜୀବନରେ ସେ କେତେ ବଦ୍ଧ କରିନଥିବେ, କିନ୍ତୁ ଶେଷରେ ରତ୍ନାକର ହେଲେ କ'ଣ ନା ଋଷିରେ ପରିଣତ ହେଲେ। ଦସ୍ୟୁ ରତ୍ନାକର ହୋଇଲେ ଋଷି, ବାଲ୍ମୀକ ଯାର ନାମକୁ ରସି। ଯେଉଁ ରତ୍ନାକର ଦସ୍ୟୁ ଚୋରି ଡକାୟତି କରୁଥିଲା, ସେ ଆଜି ବାଲ୍ମୀକି ନାମରେ ପରିଚିତ ହୋଇ ରାମାୟଣ ସେ ରଚନା କଲେ। ବାଲ୍ମୀକି ରାମାୟଣ ସେ ରଚନା କରିଥିଲେ। 5 ନମ୍ବର ଅପବିତ୍ର। ଆଜ୍ଞା, କ'ଣ ବୁଝୁଛନ୍ତି ଆଜ୍ଞା? ଅପବିତ୍ର ଲୋକ ସଂସାରରେ କାହାକୁ କହନ୍ତି? କେଉଁମାନେ ଅପବିତ୍ର ଅଟନ୍ତି ନା ଅଧର୍ମୀ, ନାସ୍ତିକବାଦରେ। ଯେଉଁମାନେ ପୁରାଣ ବେଦଶାସ୍ତ୍ର ନ ମାନନ୍ତି, ସ୍ୱେଚ୍ଛାଚାର ଭାବରେ କର୍ମ କରନ୍ତି, ସେଇମାନେ ହେଉଛନ୍ତି ଅପବିତ୍ର ଲୋକ। ଅନ୍ୟାଚାରୀ, ଅତ୍ୟାଚାରୀ ଯେଉଁମାନେ କରନ୍ତି, ସେଇମାନଙ୍କୁ ଅପବିତ୍ର ବୋଲି କୁହାଯାଏ। ଶାସ୍ତ୍ର ତାଙ୍କୁ ପ୍ରମାଣ କରିଛନ୍ତି। ସେଇ ଅପବିତ୍ର ଲୋକଙ୍କ ସଙ୍ଗରେ ଆପଣମାନେ ସାଙ୍ଗ ହେବେ ନାହିଁ, ତାଙ୍କ ସହିତ ବାସ କରିବେ ନାହିଁ। 6 ନମ୍ବର, ଶତ୍ରୁ। ଆପଣ ଜାଣିଥିବେ, ଆମ ଶରୀରରେ 6 ଜଣ ଶତ୍ରୁ ଅଛନ୍ତି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏଇ ଯେଉଁ 6 ଜଣ ଶତ୍ରୁ, ଇଏ ହେଉଛନ୍ତି ଆମର ଆତ୍ମା ଶତ୍ରୁ। ଆମ ନିଜ ଦେହରେ ଯେଉଁ ଆତ୍ମା ଅଛି, ସେଇ ଶତ୍ରୁ ହେଲେ ଏମାନେ। କିନ୍ତୁ ବହିର୍ ଶତ୍ରୁ କିଏ? ବାହାର ଶତ୍ରୁ କେଉଁମାନେ? ଯେଉଁମାନେ ବେଆଇନ କାମ କରନ୍ତି। ଯେଉଁ କାମଟା ନ ହେଉଥିବ, ସେଇ କାମଟାକୁ କହିବେ, ହଁ, ଇଏ ହବ। ଯେଉଁମାନେ ବେଆଇନ କାମ କରନ୍ତି, ଅଧର୍ମ କାମ କରନ୍ତି, ଯେଉଁ ଲୋକ କାମ କରିବା ସମୟରେ ବାଧାବିଘ୍ନ ସୃଷ୍ଟି କରେ, ସେ ହେଉଛନ୍ତି ଆମର ପରମ ଶତ୍ରୁ। ଯିଏ ଯାହାର ହିଂସା ଭାବ ଆଚରଣ କରେ, ସିଏ ହେଉଛନ୍ତି ତାର ଶତ୍ରୁ। ତେବେ ମୋର ଦର୍ଶକ ବନ୍ଧୁମାନେ, ଏହି 6 ଜଣଙ୍କ ସହିତ ଆପଣମାନେ ବସବାସ କରନ୍ତୁ ନାହିଁ। ଜୟ ଜଗନ୍ନାଥ।